ରାଷ୍ଟ୍ରପତି ଭବନର ବର୍ଣ୍ଣାଢ଼୍ୟ କାର୍ଯ୍ୟକ୍ରମରେ ପଦ୍ମ ପୁରସ୍କାର ବିଜେତାଙ୍କୁ ପୁରସ୍କାର ଦିଆଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଏମିତି ଜଣେ ବ୍ୟକ୍ତି ପୁରସ୍କାର ଗ୍ରହଣ କରିବାକୁ ଆସିଥିଲେ ଯେ ପୁରସ୍କାର ଗ୍ରହଣ କରିବା ବେଳେ ସାରା ଭବନ କରତାଳିରେ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ବ୍ୟକ୍ତି ଜଣକ ହେଉଛନ୍ତି କର୍ଣ୍ଣାଟକର କମଳା ବିକ୍ରେତା ହରେକ୍ଲା ହଜବା। ତେବେ ଖାଲି ପାଦରେ ଯାଇ ପୁରସ୍କାର ଗ୍ରହଣ କରିଥିବା ହରେକ୍ଲାଙ୍କୁ କେବଳ କମଳା ଦୋକାନୀ କହିଲେ ଖୁବ୍ କମ୍ ହେବ, କାରଣ ସେ କିଛି ଏଭଳି କାମ କରିଛନ୍ତି ଯାହାକି ଶିକ୍ଷାର ଦିଗକୁ ବଦଳାଇ ଦେଇଛି। କର୍ଣ୍ଣାଟକ ମାଙ୍ଗାଲୋରର କମଳା ବିକ୍ରେତା ତାଙ୍କ ଗ୍ରାମରେ ଏକ ବିଦ୍ୟାଳୟ ନିର୍ମାଣ ପାଇଁ ନିଜର ସମସ୍ତ ସଞ୍ଚିତ ଅର୍ଥକୁ ଖର୍ଚ୍ଚ କରିଥିଲେ। ସେ ମାଙ୍ଗାଲୋର ସହରଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ହରେକ୍ଲା ଗ୍ରାମରେ କମଳା ବିକ୍ରି କରନ୍ତି। ସେ ତାଙ୍କ ବ୍ୟବସାୟରୁ ଟଙ୍କା ସଞ୍ଚୟ କରି ଗାଁର ପିଲାମାନଙ୍କ ପାଇଁ ଏକ ବିଦ୍ୟାଳୟ ନିର୍ମାଣ କରିଥିଲେ। ଗାଁରେ ସ୍କୁଲ ନଥିବାରୁ ହରେକ୍ଲାଙ୍କ ପାଠପଢ଼ା ହୋଇପାରିନଥିଲା, ଆଉ ଗ୍ରାମର ପିଲାମାନେ ଯେଭଳି ତାଙ୍କ ଭଳି ଅଶିକ୍ଷିତ ନ ରୁହନ୍ତୁ ସେଥିପାଇଁ ସେ ନିଜର ସମସ୍ତ ସଞ୍ଚିତ ଅର୍ଥରେ ବିଦ୍ୟାଳୟ ନିର୍ମାଣ କରିଥିଲେ। 1995 ସେ ଏହି ପ୍ରୟାସ ଆରମ୍ଭ କରିଥିଲେ। 2000 ହରେକ୍ଲା ତାଙ୍କର ସମସ୍ତ ସଞ୍ଚିତ ଅର୍ଥକୁ ବିନିଯୋଗ କରି 1 ଏକର ଜମିରେ ବିଦ୍ୟାଳୟ ନିର୍ମାଣ କରିଥିଲେ। ତେବେ କାହିଁକି ମୁଣ୍ଡକୁ ଆସିଥିଲା ସ୍କୁଲ ନିର୍ମାଣ ଚିନ୍ତା? ହରେକ୍ଲାଙ୍କ କହିବା ମୁତାବକ ବହୁ ବର୍ଷ ପୂର୍ବେ ଯେତେବେଳେ ଜଣେ ବିଦେଶୀ ପର୍ଯ୍ୟଟକ ତାଙ୍କୁ ଇଂରାଜୀରେ କମଳାର ମୂଲ୍ୟ ପଚାରିଲେ ସେ ବୁଝିପାରିନଥିଲେ ଏବଂ ଲଜ୍ଜିତ ଅନୁଭବ କଲେ। ତାଙ୍କ ଗାଁର ପିଲାମାନେ ସେମାନଙ୍କ ଶିକ୍ଷା ଅଧିକାରରୁ ବଞ୍ଚିତ ହୋଇ ରହୁଥିଲେ। ତାଙ୍କ ଭଳି ଯେମିତି କେହି ଅପାଠୁଆ ହୋଇ ନ ରୁହନ୍ତୁ ସେଥିପାଇଁ ସେ ଏକ ସ୍କୁଲ କରିବାକୁ ପ୍ରତିଜ୍ଞା କରିଥିଲେ। ଆଜି ଏହି ବିଦ୍ୟାଳୟରେ 1ରୁ 10 ଯାଏଁ 175 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି।